ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଅବସରରେ ରୀତିନୀତି ଅନୁସାରେ ଶ୍ରୀକ୍ଷେତ୍ରରେ ଘଡ଼ୁପୁତଳି ପୂଜା ଅନୁଷ୍ଠିତ ହେଉଛି। ବିଶେଷ କରି ମାଆମାନେ ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀରେ ବାସ କରୁଥିବା ସେବକ ବ୍ରାହ୍ମଣ ଓ କିଛି ଗୃହସ୍ଥୀ ପରିବାରମାନଙ୍କର ଘଡ଼ୁପୁତଳି ପୂଜା କରାଯାଇଥାଏ। ମାଆ ଷଷ୍ଠୀ ଦେବୀଙ୍କ ନିକଟରେ ଘଡ଼ିପୁତଳି ପୂଜା ହେବା ପରେ ତାକୁ ଘଡ଼ିପୁତଳି ଗୁଡ଼ିକୁ କୁନି କୁନି ପିଲାମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ଅକ୍ଷୟ ତୃତୀୟା ପୂର୍ବଦିନ ମାଟିରେ ନିର୍ମିତ ହୋଇଥିବା ଘଡ଼ିପୁତଳିରେ ଚୂନ ଅଳିତା ଓ ବିଭିନ୍ନ ରଙ୍ଗ ଲଗାଯାଇ ତାହାକୁ ଚିତ୍ର ବିଚିତ୍ର କରାଯାଇଥାଏ। ପରେ ଅକ୍ଷୟ ତୃତୀୟା ଦିନ ଘରର ଠାକୁର ଘରେ ପଞ୍ଚମୁରୁଜରେ କୋଷ୍ଠୀ କଟାଯାଇ ତା ମଧ୍ୟରେ ଘଡ଼ିପୁତଳି ଗୁଡ଼ିକୁ ରଖାଯାଏ। ଏହି ଘଡ଼ିପୁତଳିରେ ଚୁଡ଼ା ଭଜା, ଖଇ, ନଡ଼ିଆ, ଆମ୍ବ, ତାଳ, ଖଣ୍ଡଗଡ଼ା, ବିଭିନ୍ନ ପ୍ରକାର ଫଳ ଓ ଖେଳନା କଣ୍ଢେଇ ରଖାଯାଇ ମାଆ ଷଷ୍ଠୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ। ପୂଜା ସମ୍ପୂର୍ଣ୍ଣ ହେବା ପରେ ପୂଜା ହୋଇଥିବା ଉକ୍ତ ଘଡ଼ିପୁତଳି ଗୁଡ଼ିକୁ କୁନି କୁନି ପିଲାମାନଙ୍କୁ ବଣ୍ଟା ଯାଇଥାଏ। ଘରେ ଏହି ପୂଜା କଲେ ଘରେ ଥିବା ସନ୍ତାନ ସନ୍ତତିମାନଙ୍କର ଆୟୁଷ ବଢ଼ିବା ସହ ଘରେ ମହାଲକ୍ଷ୍ମୀ ବାସ ରହିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ।